ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ। ସେ ଦିନିକିଆ ବରଗଡ଼ ଗସ୍ତରେ ଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ଯାଦବଙ୍କ ବରଗଡ଼କୁ ପ୍ରଥମ ଗସ୍ତ ଅବସରରେ ଆୟୁକ୍ତ ଶ୍ରୀ ଯାଦବ ପ୍ରଥମେ ଅଡିଟୋରିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କେଫେ ପରିଦର୍ଶନ କରିଥିଲେ। ମହିଳାଙ୍କ ସହ ତାଙ୍କର ଲାଭ, କ୍ଷତି, ସୁବିଧା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ତହସିଲଦାରଙ୍କ କାର୍ଯ୍ୟ ସମୀକ୍ଷା କରିଛନ୍ତି। ସମୀକ୍ଷାରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ବିଭାଗର ସମସ୍ତ ବିଷୟକୁ ଗୁରୁତ୍ୱର ସହ ଆଲୋଚନା କରି ଜୈବିକ ସାର ବହୁଳ ପ୍ରୟୋଗ ଏବଂ ଅପପୁଷ୍ଟି ନିରାକରଣ ପାଇଁ ଗୁରୁତ୍ୱ ଦେଇଥିଲେ। ସୁଭଦ୍ରା ଯୋଜନା ବିଷୟରେ ଲୋକଙ୍କୁ ଅଧିକ ସଚେତନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ବ୍ୟତୀତ ଜିଲ୍ଲାରେ ଦାଦନ ଶ୍ରମିକ, ବିଦ୍ୟୁତ୍ ଯୋଗାଣ, ଜମି ଅଧିଗ୍ରହଣ, ବିସ୍ଥାପିତ ଲୋକଙ୍କୁ ପଟ୍ଟା ପ୍ରଦାନ, ଗ୍ରାମାଞ୍ଚଳ ହାଉସିଂ, ମଧୁବାବୁ ପେନ୍ସନ୍ ଯୋଜନା, ପୋଷଣ କାର୍ଯ୍ୟକ୍ରମର ସ୍ଥିତି, ଶିଶୁ ଶ୍ରମିକ ସ୍ଥିତି, ବିଦ୍ୟାଳୟମାନଙ୍କରେ ଡ୍ରପ୍ ଆଉଟ୍ର ସ୍ଥିତି, ଆର୍ଏମ୍ସି ମାର୍କେଟ୍ର ସୁପରିଚାଳନା ଇତ୍ୟାଦି ବିଷୟରେ ଆଲୋଚନା କରିବା ସହ ନିୟମାବଳୀ ହିସାବରେ ସମସ୍ତ କାର୍ଯ୍ୟ କରିବା ଦିଗରେ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଅଧ୍ୟକ୍ଷତା କରି ବିଭିନ୍ନ ବିଭାଗର କାର୍ଯ୍ୟ ଏବଂ ସେଗୁଡ଼ିକର ଅଗ୍ରଗତି ବିଷୟରେ ଉପସ୍ଥାପନ କରିଥିବା ବେଳେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୃନାଲ ମୋତିରାମ ଚୌହାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର ଓ ଶ୍ରୀମତୀ ମଧୁଛନ୍ଦା ସାହୁ, ପଦ୍ମପୁର ଉପଜିଲ୍ଲାପାଳ, ବରଗଡ଼ ଭାରପ୍ରାପ୍ତ ଉପଜିଲ୍ଲାପାଳ ଏବଂ ଉପନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ବଲପୁର ଶ୍ରୀମତୀ କଲ୍ୟାଣୀ ଦାସଙ୍କ ସମେତ ଅନ୍ୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ। 150 ଗଛ ଲାଗୁଛି ଗୋଟେ ହେକ୍ଟରରେ 29,000 ଟଙ୍କା ଫ୍ରି ଅଫ୍ କଷ୍ଟ ଦିଆହେଉଛି, ଆଉ କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ଗୋଟେ ହେକ୍ଟର ତାକୁ 5 ଲକ୍ଷ ଟଙ୍କା ପ୍ରଡକ୍ସନ୍।